ଆମ ସହିତ ଅଛନ୍ତି ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ଗୋଟେ ଅଭୂତପୂର୍ବ ସଫଳତା ମିଳିବ ବୋଲି ଆପଣ ଗୋଟେ ପୂର୍ବାନୁମାନ କରିଥିଲେ, ଗୋଟେ ଆକଳନ ମଧ୍ୟ ଲଗେଇଥିଲେ, ଯେଉଁ ଗୋଟେ ଆପଣ କହିଥିଲେ ଗୋଟେ ଜ୍ୟୋତିଷ ଭଳିଆ ଆପଣ ଗୋଟେ ପୁରା ଏକଦମ କହିଦେଇଥିଲେ ଆଗୁଆ ଯେ ବିଜେଡ଼ି ଏଥରକ ଏଭଳି ଗୋଟେ ଐତିହାସିକ ସଫଳତା ପାଇବ, ତା ମଧ୍ୟ ବାସ୍ତବରେ ଦେଖିବାକୁ ମିଳିଲା। ଏ ପୌର ନିର୍ବାଚନକୁ ନେଇକରି ଆପଣ କେତେ ଆଶାବାଦୀ ଏବଂ କେତେ ବିଜେଡ଼ିକୁ କେତେ ସଫଳତା ମିଳିବ? ବିଜେଡ଼ିକୁ ଛାଡ଼ିଲେ ଅନ୍ୟ ଦୁଇଟି ଯେଉଁ ଜାତୀୟ ଦଳ ରହିଲା ସେମାନଙ୍କର ସ୍ଥିତି ତ ଠିକ ନାହିଁ। ନିର୍ବାଚନରେ ଲୋକ ଯେତେବେଳେ ଭୋଟ ଦିଅନ୍ତି ସେ ପ୍ରାର୍ଥୀକି ବିଚାର କରନ୍ତିନି, ପ୍ରାର୍ଥୀଟି କାହାର ତାକୁ ବେଶୀ ବିଚାର କରନ୍ତି, ତାଙ୍କ ପ୍ରାର୍ଥୀଙ୍କ ପଛରେ ନେତା କିଏ। ବର୍ତ୍ତମାନ ଓଡ଼ିଶାରେ ଏକ ପରିସ୍ଥିତି ସୃଷ୍ଟି ହୋଇଛି, ସାଧାରଣ ଲୋକଟିଏ ଚାହିଁଲା ବେଳକୁ ତାଙ୍କୁ ଗୋଟିଏ ମୁହଁ ଦେଖାହେଉଛି, ସେ ହେଉଛି ନବୀନ ପଟ୍ଟନାୟକର ମୁହଁ। ଦୀର୍ଘ 21 ବର୍ଷ ଧରି ଶାସନରେ ରହିଲା ପରେ ଲୋକଙ୍କ ମନକୁ ଛୁଇଁଲା ଭଳି ଏତେ ଯୋଜନା କରିଛନ୍ତି, ଲୋକ ତାଙ୍କରି କଥା ଭାବୁଛନ୍ତି। ଅପରପକ୍ଷରେ ଯେହେତୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତାଙ୍କର ନେତୃତ୍ୱ କିଛି ବିକଳ୍ପ ନବୀନ ପଟ୍ଟନାୟକ ନୁହନ୍ତି, ଲୋକ ତାଙ୍କ ଆଡ଼କୁ ଆଖି ଫେରାଉନାହାନ୍ତି, ଯାହାର ପ୍ରତିଫଳନ ହେଲା ପଞ୍ଚାୟତ ନିର୍ବାଚନରେ। ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଆସୁଛି, ପୌର ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ନିଶ୍ଚିତ ଭାବରେ ସବୁ ଦଳର ଆଗରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାର କାରଣ ହେଉଛି ଯେ ନବୀନ ପଟ୍ଟନାୟକ ନେତୃତ୍ୱ ଏକ ଯୁଗାନ୍ତକାରୀ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିଛନ୍ତି ରାଜ୍ୟରେ। ଆପଣ ଦେଖନ୍ତୁ, ଖାଲି ଏ ଯେଉଁ ନିର୍ବାଚନ ପାଇଁ ନୁହେଁ, ଯେ 2000 ମସିହା ପରଠାରୁ ଆସିଲା ପରଠାରୁ ଶିଳ୍ପାୟନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆଦିବାସୀ ଉନ୍ନୟନ କ୍ଷେତ୍ରରେ ହେଉ, ଗରିବ ଲୋକଙ୍କର ଜୀବନଧାରଣର ବିଭିନ୍ନ ପ୍ରକ୍ରିୟା ଉପରେ ହେଉ, ଏଭଳିକି ଗାଁରେ ଗୋଟେ ଲୋକ ମରିଗଲେ ତାର ଶବ ସତ୍କାର ପାଇଁ ହରିଚନ୍ଦ୍ର ଯୋଜନା ହେଉ। ନବୀନ ବାବୁଙ୍କର ବିକାଶର ଚିତ୍ର କେବଳ ରାଜ୍ୟ ଭିତରେ ସୀମିତ ନାହିଁ, ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଗଲାଣି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ବିଭିନ୍ନ ମାନେ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିବାକୁ ବର୍ତ୍ତମାନ ବାହାରିଲେଣି। ଯେମିତି ଗ୍ରାମାଞ୍ଚଳ ବିକାଶ ପାଇଁ ନବୀନ ପଟ୍ଟନାୟକର ଯୋଜନା ସାଧାରଣ ଲୋକଙ୍କ ମନକୁ ଗାଁରେ ଛୁଇଁଛି, ସେମିତି ଏ ସହର ଭିତରେ ମଧ୍ୟ ରହୁଥିବା ଜନସାଧାରଣ ଅଧିକ ସଚେତନ ଏବଂ ସେମାନେ ସବୁ ବିକାଶର ଦିଗ ଦେଖୁଛନ୍ତି ଏବଂ ସେମାନେ ନବୀନ ପଟ୍ଟନାୟକ ଦ୍ୱାରା ମନୋନୀତ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ତା ମାନେ 3 ମହାନଗର ନିଗମ ଆଉ ପୌର ପରିଷଦ ମିଶି 109 ହେଉଛି ନିର୍ବାଚନ, ଆପଣ କେତୋଟିରେ କହୁଛନ୍ତି ପୁରା ସମ୍ପୂର୍ଣ୍ଣ 100କୁ 100% ବିଜେଡ଼ି ହିଁ ବି ତ ଅକ୍ତିଆର କରିବ, ତାର ବିଜୟର ଝଣ୍ଡା ସେହିଭଳି ଅବ୍ୟାହତ ରହିବ? ନାହିଁ, ମୁଁ 100% ବୋଲି କହିବିନି। ଯେମିତି ଜିଲ୍ଲା ପରିଷଦ ନିର୍ବାଚନରେ ମାତ୍ର 36 ରହିଲେ କଂଗ୍ରେସ ତୃତୀୟ ସ୍ଥାନରେ, 37 ଏବଂ ବିଜେପି ମଧ୍ୟ ସେହିଭଳି 42 ରହିଲା। ଇଏ ପୌର ନିର୍ବାଚନରେ ସେହିଭଳି ପ୍ରତିଫଳନ ହେବ, ସର୍ବାଧିକ ପୌର ପରିଷଦରେ ବିଜେଡ଼ି ନିର୍ବାଚନ ଜିତିବ। କେତେ ସଂଖ୍ୟାଟା ଗୋଟେ ଆପଣ ଅନୁମାନ କରୁନାହାନ୍ତି, ଆପଣଙ୍କ ସଂଖ୍ୟାଟା ପୁରା ବାଜି ଯାଉଛି। ମୋର ସଂଖ୍ୟା କହିବାରେ ଇଏ 3 ମହାନଗର ନିଗମରେ ବିଜୁ ଜନତା ଦଳରୁ ପ୍ରାର୍ଥୀମାନେ ଜିତିବେ, ଶତକଡ଼ା 100%। ବାକି ଯେଉଁ ପୌର ପରିଷଦ ଗୁଡ଼ିକ ରହିଲା ତା ଦେହରୁ ବେଶୀ ନହେଲେ ମଧ୍ୟ 75-80% ପୌର ପରିଷଦରେ ବିଜୁ ଜନତା ଦଳ ଜିତିବ। ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା, ଓଡ଼ିଶାରେ ତାଙ୍କର ବିଶିଷ୍ଟ ପରିଚୟ ରହିଛି, ପଞ୍ଚାୟତ ନିର୍ବାଚନରେ ପୂର୍ବାନୁମାନ କରିଥିଲେ ବିଜେଡ଼ିକୁ ଅଭୂତପୂର୍ବ ସଫଳତା ମିଳିବ, ଏବେ ପୌର ନିର୍ବାଚନରେ ତାଙ୍କର କହିବା କଥା 75-80% ପୌର ପରିଷଦରେ ପୁଣି ବିଜୟର ବାନା ଉଡ଼ାଇବ ବିଜୁ ଜନତା ଦଳ, ଯାହାର ଶ୍ରେୟ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନାକୁ ରାଜ୍ୟବାସୀ
मर्मे मर्मे ग्रहण करिसंती एवं सेई पंचायतर सफलता पुणी थरे पौर निर्वाचन रे दोहरिबो एहा ही स्पष्ट आगामी दिन में देखा मिलिबो। कैमरा पर्सन क्षीरोद पाढ़ी सहित दुर्गा प्रसाद षडंगी।